ଭଦ୍ରକ ଚରମ୍ପା ଡଗରା ସାହିରେ ଆଇନଜୀବୀ ତଥା ସମାଜସେବୀ ହୃଦାନନ୍ଦ ପଣ୍ଡାଙ୍କର 58 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଗତକାଲି ରାତି ପ୍ରାୟ 11 ସମୟରେ ହୃଦଘାତରେ ମୃତ୍ୟୁବରଣ କରିଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ତେବେ ସ୍ୱର୍ଗତ ପଣ୍ଡାଙ୍କ ଶେଷକୃତ୍ୟ ସମୟରେ ତାଙ୍କର ଏକମାତ୍ର ପୁଅ ହିମାଂଶୁ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ହେତୁ ଲକ୍ଡାଉନ୍ ପାଇଁ ଆସିପାରି ନଥିବା ବେଳେ ଝିଅ ଇତିଶ୍ରୀ ଓ ପତ୍ନୀ ପଦ୍ମାଳୟ ଉପସ୍ଥିତ ଥିଲେ। ଭଦ୍ରକ ଓକିଲ ସଂଘ ସଦସ୍ୟ ବିଜନ ଜେନା, ପୂର୍ବତନ କାଉନ୍ସିଲର ସୁଶ୍ରୀ ଉର୍ମିଳା ଚୌଧୁରୀ, ଯୁବନେତା ସୁବ୍ରତ ଦାସ, ନିଶାକର ରାଉତ, ସାମ୍ବାଦିକ ରମେଶ ପାଗଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ସାମାଜିକ ଦୂରତ୍ୱ ବଜାୟ ରଖି ଉପସ୍ଥିତ ହୋଇ ସ୍ୱର୍ଗତ ପଣ୍ଡାଙ୍କ ଶେଷ ଦର୍ଶନ କରିଥିଲେ। ହୃଦାନନ୍ଦ ପଣ୍ଡା ଜଣେ ସଚ୍ଚୋଟ, ନିଷ୍କପଟ, ଆମାୟିକ, ପରୋପକାରୀ ଓ ବଦାନ୍ୟ ନେତୃଶ୍ରେଣୀୟ ବ୍ୟକ୍ତି ଥିଲେ। ସ୍ୱର୍ଗତ ପଣ୍ଡା ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ଭାବେ କାର୍ଯ୍ୟରତ ଥିଲେ। ଚରମ୍ପା ଅଞ୍ଚଳର ବହୁ ସଂଗଠନ ସହିତ ସମାଜସେବାରେ ମଧ୍ୟ ଜଡ଼ିତ ରହିଥିଲେ। ଏନେଇ ଚରମ୍ପା ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।